ଇତିହାସ ରଚିଲା ହାଇଦ୍ରାବାଦ। ଦିଲ୍ଲୀର ଅରୁଣ ଜେଟ୍ଲୀ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ସନ୍ରାଇଜର୍ସ ହାଇଦ୍ରାବାଦ ମହାମୁହିଁ। ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମାଙ୍କର ଧୂଆଁଧାର ବ୍ୟାଟିଂ ବଳରେ ହାଇଦ୍ରାବାଦ ବିଜୟ ରଥ ଜାରି ରହିଛି। ଦିଲ୍ଲୀକୁ 67 ରନ୍ରେ ହରାଇଛି ହାଇଦ୍ରାବାଦ। 267 ରନ୍ର ବିଜୟ ଲକ୍ଷ୍ୟ ଜବାବରେ ଦିଲ୍ଲୀ 19.1 ଓଭରରେ 119 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ଜ୍ୟାକ୍ ଜ୍ୟାକ୍ ଫ୍ରେଜର 18 ବଲ୍ରୁ 65 ରନ୍ର ଇନିଂସ ଖେଳିଥିବା ବେଳେ ଅଭିଷେକ ପୋରେଲ 42 ରନ୍ ଏବଂ ଅଧିନାୟକ ରିଷଭ ପନ୍ଥ 44 ରନ୍ କରିଛନ୍ତି। ଟି ନଟରାଜନ କେବଳ 19 ରନ୍ ଦେଇ 4 ୱିକେଟ୍ ନେଇ ଦଳକୁ ବିଜୟ କରାଇଥିଲେ। ଏହା ସହିତ ପ୍ରଥମ ବ୍ୟାଟିଂ କରି ଟ୍ରେଭିସ୍ ବିସ୍ଫୋରକ 99 ରନ୍ର ଇନିଂସ ଖେଳିଥିଲେ। ଶାହବାଜ ମହମ୍ମଦ 69 ରନ୍ ଏବଂ ଅଭିଷେକ ଶର୍ମାଙ୍କର 46 ରନ୍ର ଧୂଆଁଧାର ଇନିଂସ ବଳରେ ହାଇଦ୍ରାବାଦ ଆଇପିଏଲ୍ ଇତିହାସରେ ତୃତୀୟ ସର୍ବୋଚ୍ଚ ସ୍କୋର କରିଥିଲା। ମ୍ୟାଚ୍ରେ ହାଇଦ୍ରାବାଦ 5 ବିଜୟ ଏବଂ ପଏଣ୍ଟ ଟେବୁଲ୍ରେ ବର୍ତ୍ତମାନ ଦ୍ୱିତୀୟ ସ୍ଥାନ ରହିଛି। ଏହା ସହିତ ଦିଲ୍ଲୀ 5ମ ସ୍ଥାନକୁ ଖସି ଆସିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।